हाँ तुम तेरे विश्वास कर मुझे ते आज जाए जहाँ कहूँगी सब मिच्छा कहूँगी रे तो बड़ा ऑपरेशन पाई लक्खे टंका जुगाड़ करी ची लक्खे टंका एते टंका तो पाई ना कर ओहो तमर से तू जाने तो कर नहीं नहीं भाई कोई तो पड़ी एते टंका तुमने पाई ना कर सही दिन फिर तो बापा शब छुई मुँह कही
ଭାବି ମୋତେ କହିଥିଲେ ଗୋବିନ୍ଦ ଦେବୁ ପ୍ରଭୁ ତତେ ଦି ଜଣ ଯାକ ଲାଗିଲେ ତାଙ୍କ ଆଖିରେ ତୁ ଟିକେ ବି ଲୁହା ଦବୁନୁ କଥା ଦଉଛି ତୁମ ଦୁଇ ଜଣଙ୍କୁ ମୁଁ କଥା ଦଉଛି ତମର ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି ତତେ ବି ଟଙ୍କା ଦେବି ପ୍ରଭୁକୁ ବି ଟଙ୍କା ଦେବି ହେଲେ ମୋତେ କିଛି ଦିନ ସମୟ ଦିଅ ଆଚ୍ଛା ପ୍ରଭୁ ଆରେ ଏଠିକି ଆସିଲୁ ଏଠିକି ଆ ମୋ ପାଖରେ ଲକ୍ଷେ ଟଙ୍କା ଅଛି ଏ ଲକ୍ଷେ ଟଙ୍କା ନାହିଁ ତୁ ସାଙ୍ଗେ ସାଙ୍ଗେ ବାଙ୍ଗଲୋର ଚାଲିଯା ଚାଲିଯା ଭାଇ ସବୁ ଟଙ୍କାଟା ତମେ ତାକୁ ଦେଇଥିଲ ତେବେ ମୋ କଥା ମତେ ଗୋଟେ ସପ୍ତାହରେ ସମୟ ଦିଅ ଟଙ୍କା ଯୋଗାଡ଼ କରିବ ତୋ ଗୋଡ଼ ଅପରେସନ୍ ମୁଁ ନିଜେ କରିବି।